ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍ ଓ ଆବାସିକ ପ୍ରମାଣପତ୍ର ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି RI ଅଫିସ୍ ବା ତହସିଲ ଅଫିସ୍। ଘରେ ବସି ପ୍ରମାଣପତ୍ର ପାଇଁ ଆବେଦନ କରିହେବ। ସ୍ୱଘୋଷିତ ତଥ୍ୟ ଆଧାରରେ ହିଁ ପ୍ରମାଣପତ୍ର ସରକାର ଦେବେ। ଏହା ବି ଘରେ ବସି ଇଣ୍ଟରନେଟ୍ ଜରିଆରେ ମିଳିଯିବ। ରାଜସ୍ୱ ସେବା କ୍ଷେତ୍ରରେ ଏପରି ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ସରକାର। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ସାର୍ଟିଫିକେଟ୍ ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲକୁ ଲୋକାର୍ପଣ କରିଛନ୍ତି। ଏହା ଘରେ ବସି ଜମି ଖଜଣା ମଧ୍ୟ ମୋବାଇଲ ମାଧ୍ୟମରେ ପ୍ରଦାନ କରିହେବ। ଏଥିପାଇଁ ରାଜସ୍ୱ ବିଭାଗ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ ପାଉତି ପ୍ରସ୍ତୁତି କରିଛି। ଆଜି ମୁଖ୍ୟମନ୍ତ୍ରୀ ଏହି ଆପ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଗତ 15 ଅଗଷ୍ଟରେ ଖଜଣା ଦେବା ପାଇଁ ମଧ୍ୟ ଅନଲାଇନ୍ର ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ ଜରିଆରେ ପ୍ରଶାସନର ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଏହା ଏକ ଅଭିନବ ପ୍ରୟୋଗ। ସାରା ଦେଶରେ ଏହା କାର୍ଯ୍ୟକାରୀ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ବୋଲି ସରକାର ଦାବି କରିଛନ୍ତି। କେବଳ ସେତିକି ନୁହେଁ, ଆବାସିକ ଆୟ ଓ ଅନ୍ୟାନ୍ୟ ସାର୍ଟିଫିକେଟ୍ ଗୁଡ଼ିକ ହିତାଧିକାରୀଙ୍କୁ ମାଗଣାରେ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହିସବୁ ସାର୍ଟିଫିକେଟ୍ ଗୁଡ଼ିକ ପାଇବା ଲୋକଙ୍କ ଅଧିକାର, ତେଣୁ ସାର୍ଟିଫିକେଟ୍ ପାଇବା ପାଇଁ ହିତାଧିକାରୀ କୌଣସି ଦେୟ ପ୍ରଦାନ କରିବାକୁ ପଡ଼ିବ ନାହିଁ। ଏହା ସହିତ ସଲଭେନିସ୍ ସାର୍ଟିଫିକେଟ୍ ବ୍ୟବସ୍ଥାର ମଧ୍ୟ ଉଚ୍ଛେଦ କରାଗଲା। ଆଗାମୀ ଦିନରେ ଆହୁରି ଅନେକ ସାର୍ଟିଫିକେଟ୍ ସୁବିଧା ଏହି କାର୍ଯ୍ୟକ୍ରମରେ ସାମିଲ ହେବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ସରକାରୀ କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପ୍ରାପ୍ୟ ପାଇବା ପାଇଁ ଉତ୍ତରାଧିକାରୀଙ୍କୁ ସାର୍ଟିଫିକେଟ୍ର ଆବଶ୍ୟକତା ମଧ୍ୟ ଏଣିକି ରହିବ ନାହିଁ। କର୍ମଚାରୀଙ୍କ ସର୍ଭିସ୍ ବୁକ୍ର ଏଣ୍ଟ୍ରି ଅନୁଯାୟୀ ସେମାନଙ୍କର ଉତ୍ତରାଧିକାରୀମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ ଯେ ଲୋକଙ୍କ ଦୈନନ୍ଦିନ ଜୀବନକୁ ଅଧିକ ସହଜ କରିବା ପାଇଁ ସବୁ ସରକାରୀ ସେବାଗୁଡ଼ିକୁ ଲୋକଙ୍କ ନିକଟରେ ନେବା ପାଇଁ ଉଦ୍ୟମ ଜାରି ରହିଛି। ଏହିସବୁ ପଦକ୍ଷେପ ଲୋକଙ୍କ ସାଧାରଣ ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଟ କରିଛନ୍ତି। ଏହି ଅବସରରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ମନ୍ତ୍ରୀ ସୁଦାମ ମାଣ୍ଡ୍ରି କହିଲେ ଯେ ଏହି ପଦକ୍ଷେପ ଦ୍ୱାରା ରାଜସ୍ୱ ପ୍ରଶାସନ ଅଧିକ ଲୋକାଭିମୁଖୀ ହୋଇପାରିବ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଲେ ଯେ 5T କାର୍ଯ୍ୟକ୍ରମ ଲୋକଙ୍କ ଦୈନନ୍ଦିନ ଚଳନୀରେ ବହୁତ ସୁବିଧା ଆଣିପାରିଛି ଏବଂ ଦେଶରେ ଏପରି ସୁବିଧା ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ରାଜ୍ୟରେ ଉପଲବ୍ଧ ହୋଇନାହିଁ। ମାତ୍ର 4 ମାସ ମଧ୍ୟରେ ଏହି ଉଦ୍ୟମର କଳ୍ପନା କରାଯିବା ସହିତ କାର୍ଯ୍ୟକାରୀ ହୋଇପାରିଥିବାରୁ 5T ସଚିବ VK ପାଣ୍ଡିଆନ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ବିଭାଗକୁ ପ୍ରଶଂସା କରିଥିଲେ। ଭବିଷ୍ୟତରେ ବିବାହ ପ୍ରମାଣପତ୍ର ସମେତ ଅନ୍ୟାନ୍ୟ ସୁବିଧା କିପରି ଲୋକମାନେ ସହଜରେ ପାଇପାରିବେ ସେ ସମ୍ପର୍କରେ ମତାମତ ଜଣାଇବା ପାଇଁ ଜିଲ୍ଲାପାଳ ଓ କର୍ମଚାରୀଙ୍କ ପ୍ରଶାସନ ଆହ୍ୱାନ କରିଥିଲେ। ବୈଠକରେ ପୁଲିସ ମହାନିର୍ଦ୍ଦେଶକ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଉପଦେଷ୍ଟା ଓ ବିଭିନ୍ନ ବିଭାଗର ପ୍ରମୁଖ ସଚିବ, 5T ସଚିବ, ବିଭିନ୍ନ ଜିଲ୍ଲାର ଉପଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ଥିଲେ। ନୂଆ ବ୍ୟବସ୍ଥା ସମ୍ପର୍କରେ ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଛି, ଏବେ ଯେକୌଣସି ସ୍ଥାନରେ ବସି ପ୍ରମାଣପତ୍ର ପୋର୍ଟାଲ ମାଧ୍ୟମରେ ଅନଲାଇନ୍ରେ ଆବେଦନ କରିପାରିବେ। ଏହା ବାଦ୍ ନାଗରିକମାନେ ଯେକୌଣସି କମିଶନ ସର୍ଭିସ୍ ସେଣ୍ଟର ଯାଇ ସେ କୌଣସି ତହସିଲ ଆବେଦନ କରିପାରିବେ। ଆବେଦନକାରୀ ପୋର୍ଟାଲରୁ ହିଁ ପ୍ରମାଣପତ୍ର ଡାଉନଲୋଡ଼୍ କରିପାରିବେ। ଏହାଦ୍ୱାରା ସରକାରୀ କାର୍ଯ୍ୟାଳୟକୁ ନ ଯାଇ ପ୍ରମାଣପତ୍ର ମିଳିପାରୁଥିବାରୁ ଛାତ୍ରଛାତ୍ରୀ ଓ ଯୁବପିଢ଼ି ବିଶେଷ ଉପକୃତ ହୋଇପାରିବେ। ପ୍ରତିବର୍ଷ 50 ଲକ୍ଷ ଆବେଦନକାରୀ ଉପକୃତ ହୋଇପାରିବେ ବୋଲି ସରକାର କହିଛନ୍ତି।